कौन है जेजेमा कालिया काका कहते आपण आम समस्त को डक हाँ डाक समस्ते आसी जातु तापर कह कौन है कहीं डक कौन है जेजेमा किसी प्रॉब्लम है कि अरे नाई रे समस्ते आसी जातु तापर कह समस्तंकु मोर गोटे जरूरी कथा कहिबार अछि नुआ बहु हिसाब रे पूजार आम घरे आज प्रथम दिन आ विधि अनुसार पूजा आज रोसई घरे प्रवेश करिवो एवं से आम घर सबु लोकों पर स्वीट डिश तैयारी करिवो माँ एसबु विधि तो नुआ बहु पाई ही थाए आ ये पूजार बाहाघर ना नीति नियम रही ना एमानंक बाहाघर परिस्थिति ठीक थिला तेणु मत लगुच एसबू करिबा किछि भी दरकार नहीं ता छड़ा आम घर लोक मानू सी केते बा जानी से केमिति जानिबो कहार कौन पसंद कौन ना पसंद तेणु सी केमिति आम मन पसंद अनुजाई स्वीट डिश बनई पारिब एथिरे ताले प्रॉब्लम कौन अछि घरे समस्तंगर कौन पसंद ना पसंद सेटा तो मु जानि छी ना मु पूजा दीदी को कहि देबी बाहाघरटा जेकोणसी परिस्थिति रे आउ जेकोणसी रीतिनीति रे हेथाउ ना काहेकि पूजा एबे ए घरर बहु तेणु ए घरे से सबु विधि हबो से सबु शुभ काम हबो जहा घरकु गोटे नुआ बहु आसिला परे हुई आउ ए बहानारे से घरर सबु लोकंकु आउ तांको पसंद को भी जानी जीवो सही थी पें ए विधि ए घरे पालन हब आउ आज ही हब प्रीति जा पूजा को सांगेरे नहीं रोसे घर को जा आउ ताको साहज्य करिबो आज्ञा जेजेमा पूजा को पछे ए घरे नुआ बोहुर मर्यादा मिली जाओ हेले नुआ बोहुर विधि कर्म मु कौनसी हालत रे भी पूजा को पूरा करिबा को देबिनी एबे समस्त को जणे देबा को पड़ीब कि उत्तरा चाहिले कौन कौन करि पारे
कालिया दादा, कालिया दादा, कालिया दादा सुबुच की नहीं? कौन है लार्जन बाबा? हाँ कालिया दादा, आज इस संध्या वाले तो नुआ बहु मां करो मुंह देखा भी थी अब, सब टुके बंदोबस्त कर दो वरता, बुझला, हाँ, अरेंजमेंट रे जंते किच्छ भी अपर सपट ना हो। जब किसी प्रॉब्लम है ना तालु मत इम्मीडिएटली जाने वो। अर्जुन बाबा इतने जल्दी इतने व्यवस्था क्यों दियो बा? जब ये अरेंजमेंट्स कॉरी परी बने ताले सीधा सीधा मोहरे मना करो। मॉल का ऑप्शन देखियो। वो थोड़े प्लानिंग कॉरी सर्च माने, सेठरे एफर्ट सपोर्ट हवारत चांस भी नहीं। बुझ बर ला? है जी तुम्हें मत चैलेंज कर मत ए अर्जुन महापात्र को चैलेंज करते इजी नुह मैडम तुम्हें देख अब मुझे कौन करी पारे मिसेस स्वाति अर्जुन महापात्र गेट रेडी तुमको ए घर बाहर करने मसे नुह कि गोटे सप्ताह भी नुह गोटे दिन ही काफी तुम मुह देखा फंक्शन टा तुम्हें एकदम अभुला है कि रही तुम्हें जिते भूल चेष्टा कले भी सेते अधिक मन पड़े आई प्रमिस यू जस्ट वेट एंड वॉच एबे स्टार्ट करिबा स्वीट डिश बनेबा गुरु आस आगो चूल्हाटा पूजा कर दबा चलो
ଏବେ ତ ପୂଜା ସରିଗଲା, ଏବେ ମୁଁ ତମକୁ କହିବି ଏ ମହାପାତ୍ର ପରିବାରରେ କିଏ କୋଉ ଜିନିଷକୁ ପସନ୍ଦ କରେ, ଆଉ ତମକୁ ସେଇ ଅନୁସାରେ ସମସ୍ତଙ୍କ ପାଇଁ ଡିଶ୍ ବନେଇବାକୁ ପଡ଼ିବ। ଜେଜେମା ଆଉ ବଡ଼ ବାପାଙ୍କୁ ଯଦି ଖୁସି କରିବାର ଅଛି ତାହେଲେ ତାଙ୍କ ପାଇଁ ସ୍ପେଶାଲ କ୍ଷୀରି ବନେଇଦେବ। ଆଉ ତୁଳସୀ ମା, ମୋ ଶାଶୁ ଯଦିଓ ମିଠା ଖାଆନ୍ତିନି କିନ୍ତୁ ତାଙ୍କର ଗୋଲାପଜାମୁ ବହୁତ ପସନ୍ଦ। ରୁବି ଆଉ ପିସି ମାଙ୍କର ରସଗୋଲା ବହୁତ ପସନ୍ଦ। ମତେ ଆଉ ଅଂଶୁମାନଙ୍କୁ ସବୁ କିଛି ପସନ୍ଦ, ଯାହା ତମେ ଖୁସିରେ ବନେଇକି ଦେବ ଆମେ ଖୁସି ଖୁସିରେ ଖାଇନବୁ। ଏବେ ପାଳି ଆସିଲା ସବୁଠୁ ଇମ୍ପୋର୍ଟାଣ୍ଟ ଲୋକଙ୍କର ମନ ପସନ୍ଦର ସୁଇଟ୍ ଡିଶ୍। ଏବେ ତାହେଲେ ଶୁଣ, ଅର୍ଜୁନ ଭାଇଙ୍କର ସବୁଠୁ ବେଶୀ ପସନ୍ଦ ହଉଛି ପ୍ରୀତି। ମୋ ବୋଉଲ, ମୁଁ କ'ଣ ଭୁଲ ଭାଲ କହିଦେଲି କି? ଏ ବିଧି କେବଳ ନୂଆ ବୋଉ ପାଇଁ, ତୋ ପାଇଁ ନୁହଁ। ତୁ ଯଦି ତାକୁ ଏକୁଟିଆ ଛାଡ଼ିବୁନି ତାହେଲେ ଏସବୁ ସେ ବନେଇବ କେମିତି? ଏମିତିରେ ବି ତ ତୁ ତାକୁ ସବୁ କହିସାରିଲୁ। ଏଥର ତୁ ଯା, ତୋ କାମ କର। ତାକୁ ଛାଡ଼ିଦେ, ସେ ବନେଇଦେବ। ଯା। ତୁ ତ ଶୁଣିଥିବୁ, ସ୍ୱାମୀର ହୃଦୟକୁ ପହଞ୍ଚିବାର ରାସ୍ତାଟା ପେଟ ଦେଇକି ଯାଇଥାଏ, ହେଲେ ତୋର ଦୁର୍ଭାଗ୍ୟ, କାହିଁକି ନା ଅର୍ଜୁନ କେସ୍ରେ ସେମିତି କେବେ ବି ହେଇପାରିବନି। କାହିଁକି ଜାଣିଛୁ? କାହିଁକି ନା ତାର ମନ ଆଉ ହୃଦୟ ସବୁର ଚାବିକାଠି ମୋ ହାତ ମୁଠାରେ। ସିଏ ସେଇଆ ହିଁ କରେ ଯାହା ମୁଁ ତାକୁ କରିବା ପାଇଁ କହେ। ଆଉ ସେଇଥିପାଇଁ ତତେ ଯଦି ଲାଗୁଛି ତୁ ତାକୁ କବ୍ଜା କରିନବୁ ତାହେଲେ ଭୁଲି ଯା, ଭୁଲି ଯା। କାହିଁକି ନା ଅର୍ଜୁନ ଯାଏ ପହଞ୍ଚିବାକୁ ହେଲେ ପ୍ରଥମେ ତତେ ମୋତେ ସାମ୍ନା କରିବାକୁ ହବ। ଆପଣ କୋଉ ଦୁନିଆରେ ଅଛନ୍ତି ପିସି ମା? ନା ମୋତେ ଅର୍ଜୁନଙ୍କ ଯାଙ୍କେ ପହଞ୍ଚିବାର ଅଛି, ନା ତାଙ୍କୁ କବ୍ଜାରେ କରିବାର ଅଛି। କାହିଁକି ନା ସେ ତ ଅଲରେଡି ମୋ କବ୍ଜାରେ ଅଛନ୍ତି। ଯଦି ସେମିତି ହେଇନଥାନ୍ତା ତାହେଲେ ସିଏ ମୋତେ ଏମିତି ଜୋର ଜବରଦସ୍ତ ବାହା ହେଇଥାନ୍ତେ କ'ଣ ପାଇଁ? କ'ଣ ପାଇଁ ମୋତେ ମହାପାତ୍ର ଫ୍ୟାମିଲିର ବୋହୂ କରିଥାନ୍ତି? ଆଉ ବାକି ରହିଲା ତାଙ୍କୁ କଣ୍ଟ୍ରୋଲ କରିବା କଥା। ମୋତେ ଲାଗୁନି ମୋତେ ବାହା ହେବା ଆଗରୁ ସିଏ ଆପଣଙ୍କ ସହିତ କିଛି ବି ଡିସ୍କସ୍ କରିଥିବେ, ତେଣୁ ମୁଁ ଫିଲ୍ କରୁଛି ଯେ ସିଏ ବୋଧେ ଆପଣଙ୍କୁ କେୟାର କରନ୍ତିନି। ଏଇଟା ଆପଣଙ୍କ ଦୁର୍ଭାଗ୍ୟ ପିସିମା ଯେ ଏବେ ଏ ଘରକୁ ମୁଁ ଆସିସାରିଛି। ଆଉ ସିଏ ବି ତାଙ୍କ ସ୍ତ୍ରୀ ହେଇ
ଗୋଟେ ସ୍ତ୍ରୀ ସବୁବେଳେ ଜାଣିଥାଏ ତା ସ୍ୱାମୀର ହୃଦୟ ପାଖକୁ କେମିତି ପହଞ୍ଚାଯାଏ। ସେଥିପାଇଁ ନା ଆପଣଙ୍କର କୋଉ ଚାବି କାମ କରିବ, ନା ଆପଣଙ୍କର କୋଉ ଚାଲ। ତମକୁ କିଛି ପଚାରୁଛି ପରା, ମୋ ରୁମ୍ରେ ମୋ ଜିନିଷପତ୍ର ସହିତ କ'ଣ କରୁଛ ତମେ? ସେଇଆ କରୁଛି ଯୋଉଟା ମତେ ବହୁତ ଆଗରୁ କରିବାର ଥିଲା। ତତେ ଏ ଘରୁ ମୁଁ ଧକ୍କା ମାରି ବାହାର କରିବାକୁ ଯାଉଛି। କ'ଣ କହିଲ ତମେ, ମତେ ଏ ଘରୁ ବାହାର କରିବ? କିଏ ତମେ? ହୁ ଆର୍ ୟୁ? ଭୁଲିଗଲ? ଏତେ ଶୀଘ୍ର ତମେ ପଛ କଥା ଭୁଲିଗଲ ରୁବି? ମୁଁ ସେଦିନ ବି କହିଥିଲି, ଆଉ ଆଜି ବି କହୁଛି, ଏ ଘର ତମର ବି ନୁହେଁ। ଏଠି ତମେ ଦୟାରେ ରହିଛ। ଭାଇ ତୁମେ ଭିକାରୀକୁ ଦେଖିଛ? ତମେ ଦେଖିଛ? ତାଙ୍କ ଷ୍ଟାଣ୍ଡାର୍ଡ ବି ତମଠୁ ଫାର୍ ବେଟର। ସୋ ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି, ବହୁ ବହୁ ବହୁତ କଥା କହିଯାଉଛୁ। କଣ୍ଟ୍ରୋଲ କର, କଣ୍ଟ୍ରୋଲ କର ତୋ ପାଟିକୁ। ତତେ ଗୋଟିଏ କାମ ଦିଆଯାଇଥିଲା, ଏ ଅର୍ଜୁନ ଭାଇକୁ ତୋ ଅକ୍ତିଆରରେ ରଖିବା ପାଇଁ, କିନ୍ତୁ ସେଇ କାମଟା ତୋ ଦ୍ୱାରା ଠିକ୍ସେ ହେଇପାରିଲାନି। ସୋ ମୁଁ ଡିସାଇଡ୍ କଲି ତୋ ଭଳିଆ ଗୋଟେ ବା ଡ୍ୟାନ୍ସର ପାଖରେ ଆମର କିଛି ବି କାମ ନାହିଁ। ଅର୍ଜୁନ ମୋ କବ୍ଜାରେ ଥିଲେ ଆଉ ସବୁବେଳେ ରହିବେ ବି, ବୁଝିଲ? ସେ ଖାଲି ତାଙ୍କର ଗୋଟେ ଗେମ୍ ପ୍ଲାନ୍ରେ ଅଛନ୍ତି, ଆଉ ଯେଉଁଥିରେ ମୁଁ ବି ତାଙ୍କ ସହିତ ଅଛି। ସେଥିପାଇଁ ମୁଁ ଏବେ କ'ଣ ଏ ଘର ଛାଡ଼ି କେବେ ବି ଯିବିନି। ସିରିୟସ୍ଲି ମିକି, ମୁଁ କେବେ ଭାବିନଥିଲି ତୁ ଏତେ ବୋକି ହେଇଥିବୁ ବୋଲି। କ'ଣ ଭାବୁଛୁ, କ'ଣ ଭାବୁଛୁ ତୁ, ଅର୍ଜୁନ ଭାଇ ସେ ପୂଜାକୁ ଛାଡ଼ିକି ତତେ ବାହା ହେଇଯିବ? ଆରେ ଆଖି ତ ଖୋଲ ମିକି, ସେ ପୂଜା ଅର୍ଜୁନ ଭାଇର ସ୍ତ୍ରୀ ହେଇ ତୋ ମୁହଁରେ ଗୋଟେ ଶକ୍ତ ଚାପୁଡ଼ା ମାରିଛି ତୋ ସାମ୍ନାରେ ଅର୍ଜୁନ ଭାଇକୁ ବାହା ହେଇକି। ଏଇ ତମର ସାହସ କେମିତି ହେଲା ମୋ ସହିତ ଏମିତି କଥା ହେବା ପାଇଁ? ହଁ କେମିତି ହେଲା ତମ ସାହସ? ମନେ ରଖ, ମୁଁ ହଉଛି ଅର୍ଜୁନ ଭାବି ସ୍ତ୍ରୀ, ବୁଝିଲ? ଟିକେ ବୁଝିବାକୁ ଚେଷ୍ଟା କର, ଯଦି ଆମେ ନିଜ ନିଜ ଭିତରେ ଏମିତି ଲଢ଼େଇ କରିବା, ଝଗଡ଼ା କରିବା, ତାହେଲେ ସେଇଭଳିଆ କଥା ହେଇଯିବ ନା, ଯେମିତିକି ବିଲେଇମାନଙ୍କ ଲଢ଼େଇ ଭିତରେ ମାଙ୍କଡ଼ ପିଠା ନେଇ ଚାଲିଗଲା। ବୁଝିପାରୁଛ ନା ନାଇଁ ମୁଁ କ'ଣ କହିବାକୁ ଚାହୁଁଛି?
ଶୁଣ, ପୂଜା ଆଜି ଫାର୍ଷ୍ଟ ଟାଇମ୍ କିଚେନ୍ରେ ରାନ୍ଧିବ, ଆଉ ସେଇଥିପାଇଁ ସମସ୍ତଙ୍କ ଲାଗି ସେ ସ୍ୱିଟ୍ ଡିଶ୍ ପ୍ରିପେୟାର କରୁଛି। ଆଉ ଏଇଟା ଆମର ଦାୟିତ୍ୱ କି ସେ ଯେଉଁ କର୍ମବିଧିଟା କରୁଛି ସେଥିରେ ସେ ଯେମିତି ସଫଳ ନ ହୁଏ। ଏବେ ତମେ ଦୁଇ ଜଣ ମୋ କଥା ଟିକେ ମନ ଦେଇ ଶୁଣ, ମୁଁ ଯାହା କହୁଛି ସେମିତି କରିବ, ହେଲା? ବୁଝିପାରିଲ? ବାସ୍ ମାମା, ଏତିକି କଥା ତ, ତମେ ବିଲକୁଲ ବି ଟେନସନ୍ ନିଅନି, ଆରାମସେ ହେଇଯିବ। ବହୁତ ହି ଛୋଟ କାମଟା ମାମା। ଏ କାମ ବହୁତ ଛୋଟ ସିନା, ହେଲେ ଆ ରେଜଲ୍ଟ ବହୁତ ବଡ଼। ଯାଅ, କାମରେ ଲାଗି ପଡ଼। ହଁ, ଗୋଟେ କଥା, ଏଥର ଯେମିତି ତମେ ଦୁଇ ଜଣ ମୋତେ ନିରାଶ ନ କର, ବୁଝିପାରିଲ? ଯାଅ।